ସକାଳେ ଆମ ଘରକୁ ଜଣେ ମାଉସୀ ଆସିଥିଲେ। ମୁଁ ଦେଇ ପଚାରିନି, ମାଉସୀ ତମେ ଗାଁର ବୁଲୁଛ ଯେଉଁ ତମ ଘର କେଇଟି? ସିଏ ଦେଇକି ମୋତେ ହସି ଦେଇକି କହିଲେ, ଆମ ଘର ମୁଁ ଜାଣିନି। ସିଏ ବଙ୍ଗାଳୀର କଥାବାର୍ତ୍ତା କହୁଥିଲେ, ହେନେ ମୁଁ ବୁଝିପାରିନଥିଲି। ସିଏ ମୋତେ କହିଲେ ଖାଇବା କିସ ଅଛି ଆର ନା, ମୁଁ ହେନେ ବୁଝିପାଇନିନି। ତାପରେ ମୁଁ ବୁଝିପାରି କହିନି, ମୁଁ ଭାତ ବସେଇଛି, ଭାତ ହେଇଯାଉ ମୁଁ ଭାତ ଦେମି। ତାପରେ ଆମ ଘର ଥିଲା ପାଣି ଫଳ, ମୁଁ ତାଙ୍କୁ ଆଣିକି ପାଣି ଫଳ ଦେନି। ଦେଇକି ସିଏ କହିଲେ ଏଇଟା କ'ଣ? ମୁଁ କହିନି ଏଇଟା ହେଲା ପାଣି ଫଳ, ଏ କଣ୍ଟା ଗୁଡ଼ା ସବୁ ଫିଙ୍ଗି ଦେବ, ମଝିଟା ଖାଇଦେବ। ସିଏ ଦେଇ କହିଲେ କଣ୍ଟା ଗୁଡ଼ା ଖାଇଦେନେ ପାଟିର ବାଜିଯିବ ନା, ସେ ଦେଇ ଫିଙ୍ଗିଦେଲେ। ମୁଁ ତାଙ୍କୁ ଆଗେ ଗୋଟେ ପାଣି ଫଳ ଖାଇକି ଦେଖେଇଦେନି, କହିନି ଏଇ ମଝିଟା ତୁମେ ଖାଇବ, ତାପରେ ସେଗୁଡ଼ା ସବୁ ଫିଙ୍ଗିଦେବ। ସିଏ ତାପରେ ଖାଇଦେଇକି ତାଙ୍କର ଘରକୁ ପଳେଇଲେ। ମୁଁ ଚାଲିଲି କାଳୀପୂଜା ସପିଂ କରତେ। ଆମେ ଯାଇକି ରଙ୍ଗୋଲି ଦୋକାନରେ ପହଞ୍ଚିଗଲେ, କାରଣ ଆମର ଦୀପ ଏକା ଆଣିବାର ଥିଲା। ରଙ୍ଗୋଲି ଏକା ସବୁ ଆଣି ସାରିଲେ। ତାପରେ ଆମେ ଚାଲିଲେ ବାଣ ବଜାର। ବାଣ ବଜାରରୁ ବାଣ ଆଣିବାର ଥିଲା। ବାବାଲୋ ରେଟ୍, ଏତେ ରେଟ୍ ନା ଏ ବାଣ, ବାବାଲୋ ରେଟ୍। ମୁଁ ତ ବୁଝିପାରୁନୁ ଏଟା ବାଣ ନା ଆଉ କିସ, ଏତେ ରେଟ୍। ମୁଁ ତ ସେ ବାଣର ନାଁ ବି ମୁଁ ଜାଣିନି। ମୋ ସାନ ଭାଇ ତାର କିସ କହୁଥିଲା, ସୁତୁଲି ବମ୍, ପାଣି ବମ୍, ଚକୋଲେଟ୍ ବମ୍, ଏଗୁଡ଼ା କିସ ମୁଁ ଜାଣିନି। ତାପରେ ଆମେ ନେଇକି ଆମ ଘର ପହଞ୍ଚିଗଲା। ଆଣିକି ମୋ ସାନ ଭାଇ ସବୁ ଖରାର ସେଗୁଡ଼ା ଗୁଟି ଗୁଟି କରି ଶୁଖେଇ ଦେଲା। ତାପରେ ଆମ ଘର ସବୁ ଚୁନି ଲାଇଟ୍ର ଘର ସାରା ସଜେଇ ଦେଲେ, କାରଣ ଆମ ଘର ସଜାସୁଜି ହେଇନଥିଲା। ଆମେ ମାର୍କେଟିଂ କରିକି ଆସିକି ସଜାସୁଜି କଲୁ। ସାଙ୍ଗମାନେ ଆମର ତ ଏତିକ ବାଣ ଅଣାଯାଇଛି। ଆପଣଙ୍କ ଘର କେତିକ ବାଣ ଆଣିଛନ୍ତି କହିବେ ତି। ହ୍ୟାପି ଦୀପାବଳି ସାଙ୍ଗମାନେ, ଜୟ ଜଗନ୍ନାଥ।